ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପାଳ ଛତୁ ଗୋଟେ ଏମିତି ଜିନିଷ ଯେଉଁଟାକି ସମସ୍ତଙ୍କୁ ବହୁତ ପସନ୍ଦ। ତ ଆଜି ଆମେ ବନେଇବା ପାଳ ଛତୁରେ ଗୋଟେ ବଢ଼ିଆ ରେସିପି। ପ୍ରଥମେ ଛତୁକୁ ଏମିତି ଆମେ କ୍ଲିନ୍ କରିଦେବା। ତାର ଯେଉଁ ତଳପଟ କଳା ପାର୍ଟଟାକୁ ସେଇଟା ଆମେ ୟୁଜ୍ କରିବାନି। ତାର ଉପର ଟୋପିଟାକୁ କାଢ଼ିକି ୟୁଜ୍ କରିବା। ଏଇ ଷ୍ଟେମ୍ ଗୁଡ଼ାକୁ ଏମିତି ଛୋଟ ଛୋଟ କରିକି କାଟିକି ଆମେ ତାକୁ ହଳଦୀ ପାଣିରେ ପକେଇଦେବା। ହଳଦୀ ପାଣିରେ ପକେଇଲେ ତାର ଯାହା ଛୋଟ ମୋଟ ପୋକ ଥିବ, ନଷ୍ଟ ହେଇଯିବ। ଏଠି ସବୁତକ ଛତୁକୁ ମୁଁ ହଳଦୀ ପାଣିରେ ପକେଇକି କିଛି ସମୟ ଛାଡ଼ି ଦେଇଥିଲି। ଏବେ ତାକୁ ଦୁଇ ହାତରେ ଭଲ କରି ଚିପୁଡ଼ିକି ପାଣି ବାହାର କରିଦେବି, କାରଣ ଛତୁ ନିଜେ ଗୋଟେ ପାଣି ପରିବା, ତା ମଧ୍ୟରେ ବି ବହୁତ ପାଣି ଥାଏ। ତ ଆମେ ତାକୁ ଭଲକି ଚିପୁଡ଼ିକି ବାହାର ନ କଲେ ଆମ ରେସିପି ଖାଲି ପାଣି ପାଣି ହିଁ ହେଇଯିବ। ଆମେ ବନେଇବାକୁ ଯାଉଥିବା ଗୋଟେ ଜିନିଷ, ଦେଖିଲା ବେଳୁ ସେଥିରୁ ବାହାରୁଥିବ ଖାଲି ପାଣି। ସେଥିପାଇଁ ଆମେ ମସଲା ବନେଇ ନେବା। ଗୋଟେ ଚାମଚ ଜିରା, ଗୋଟେ ଚାମଚ ପୋସ୍ତ ଆଉ 2 ଚାମଚ ସୋରିଷ, 2ଟା କଞ୍ଚା ଲଙ୍କା, ଟିକେ ହଳଦୀ ଆଉ କିଛି ରସୁଣ କୋଲା। ଆପଣ ଚାହିଁଲେ ରାଗର ମାତ୍ରା ବି ଅଧିକା କରିପାରିବେ। ଗୋଟେ ବୋଲ୍ରେ କିଛି ଛତୁ ନେଇ ନେବା। ସେଥିରେ କଟା ଆଳୁ ନେଇ ନେବା। କଟା ଆଳୁ ଅପସନାଲ୍, ଦେଲେ ବହୁତ ଟେଷ୍ଟି ଲାଗେ। ତାପରେ କଟା ପିଆଜ, କଟା ଟମାଟୋ, ସୋରିଷ ତେଲ ଆଉ ଆମର ବଟା ହେଇଥିବା ବେସର ମସଲାକୁ ଦେଇ ତାକୁ ଭଲ କରି ଆମେ ମିକ୍ସ କରିଦେବା, ଯେମିତିକି ମସଲାଟା ଛତୁରେ ସବୁ ଜିନିଷରେ ଭଲ କରି ମିକ୍ସ ହେଇଯିବ। ଆପଣ ଯେତେ ଭଲସେ ମିକ୍ସ କରିବେ, ଜିନିଷଟା ସେତେ ଟେଷ୍ଟି ହେବ। ଏଠି ମୁଁ ଗୋଟେ କଦଳୀ ପତ୍ରକୁ ଗ୍ୟାସ୍ରେ ଟିକେ ସେକି ଦେଉଛି, ତାକି ଆମେ ଯେଉଁ ରେସିପିଟା ବନେଇବା ସେଥିରେ ପତ୍ରଟା ଫାଟିଯିବନି। କଦଳୀ ପତ୍ର ଉପରେ ମୁଁ ଏଠି ମୋ ପାଖରେ 2ଟା କଖାରୁ ପତ୍ର ଥିଲା, ଅଳ୍ପ ଥିଲା, ସେଥିପାଇଁ ମୁଁ ଏଠି ତା ଉପରେ ଏମିତି ରଖିଦେଇଛି। ଯଦି ଆପଣଙ୍କ ପାଖରେ ଅଛି, ୟୁଜ୍ କରିବେ, ନହେଲେ ଆପଣ ଖାଲି କଦଳୀ ପତ୍ରରେ ବି ଏଇଟା ବନେଇ ପାରିବେ। ଛତୁର ଯେଉଁ ମସଲାଟା ରେଡ଼ି କରିଥିଲି, ତାକୁ ଏଇଠି ମୁଁ ଏମିତି ପତ୍ର ଉପରେ କିଛି ଦେଇଦେବି। ସବୁ ଦେବିନି, କାରଣ ବହୁତ ସାରା ଅଛି। ତା ଉପରେ ଗୋଟେ କଞ୍ଚା ଲଙ୍କା ଦେଇଦେବି। ପତ୍ରକୁ ଏମିତି ଫୋଲ୍ଡ କରି ଗୋଟେ ପ୍ୟାକେଟ୍ ବନେଇଦେବି। ଯେମିତି ଆପଣ ଗିଫ୍ଟ ର୍ୟାପ୍ କରନ୍ତି, ସେମିତି ଗୋଟେ ର୍ୟାପ୍ କଲା ଟାଇପ୍ର ଆମେ ଗୋଟେ ଗିଫ୍ଟ ପ୍ୟାକେଟ୍ ର୍ୟାପ୍ କରିବା। ଆମ ଖାଇଲା ବେଳେ ଆମେ ଏ ଟେଷ୍ଟି ର୍ୟାପ୍ଟାକୁ ଖୋଲିବା। ଦେଖନ୍ତୁ, ତାପରେ ମୁଁ ଏଠି କଦଳୀ ପତ୍ରରେ ତାକୁ ଭଲସେ ର୍ୟାପ୍ କରିଦେଲି, କାରଣ ଛତୁରୁ ପାଣି ବାହାରିବ। ଆମେ ଯଦି ଭଲକି କଭର୍ ନ କରିବା, ତ ପାଣି ବାହାରିକି ସବଜି ସବୁ ଖରାପ ହେଇଯିବ। ତ ମୁଁ ଏଠି କ'ଣ କରିବି, ଆମର କଦଳୀ ପତ୍ରର ଯେଉଁ ମଝିରେ ତା'ର ଗୋଟେ ଷ୍ଟେମ୍ ଥାଏ, ସେଇଥିରୁ ମୁଁ ଏମିତି ସୂତା ଭଳି ବାହାର କରିନେବି, ଯେଉଁଟାକି ମୁଁ ଏ ପ୍ୟାକେଟ୍ଟାକୁ ବାନ୍ଧିବାରେ ମୋତେ ସାହାଯ୍ୟ କରିବ। ଆପଣ ଚାହିଁଲେ ସୂତାରେ ବି ବାନ୍ଧି ପାରିବେ। ମୁଁ ଏ ପ୍ୟାକେଟ୍କୁ ପୋଡ଼ିବି। ପୋଡ଼ିଲା ବେଳେ ସୂତାଟା ପୋଡ଼ି ଯାଇପାରେ, ତେଣୁକରି ଏଇଥିରେ ବାନ୍ଧିଲେ ଏଇଟା ଭଲ, ଆମର ପୋଡ଼ିଲା ବେଳେ ସୁବିଧା ହେବ। ଏଠି ମୁଁ କଡ଼େଇରେ ଟିକେ ତେଲ ଦେଇଦେଲି ଆଉ ସେ ପ୍ୟାକେଟ୍ଟାକୁ ରଖିକି ଦେଲି। ଥରେ ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ତାକୁ ଓଲଟେଇକି ଆଉ ଗୋଟେ ସାଇଡ଼୍ କୁକ୍ କରିବା। ଦେଖନ୍ତୁ, ଦୁଇ ସାଇଡ଼୍ 10 ମିନିଟ୍ ହେଲା କୁକ୍ ହେଇଗଲାଣି। ତାପରେ ମୁଁ ଗ୍ୟାସ୍ ଉପରେ ଏମିତି ଗୋଟେ ରୁଟି ସେକା ହଉ, ଏଇଟା ମୋର ପୋଡ଼ାପୋଡ଼ି ଷ୍ଟାଣ୍ଡ ଗୋଟେ, ଏମିତି ରଖିକି ଆପଣ ସେ ପ୍ୟାକେଟ୍ଟାକୁ ଦୁଇ ସାଇଡ଼୍ରୁ ଭଲ କରି ଟିକେ ପୋଡ଼ା ପୋଡ଼ା ଆସିଲା ପର୍ଯ୍ୟନ୍ତ ତାକୁ ଟିକେ ପୋଡ଼ିବେ। ଆସନ୍ତୁ, ଏବେ ଆମ ଥାଳି ପ୍ରସ୍ତୁତ କରିନେବା। ନାଲି ଉଷୁନା ଭାତ, ତା ସାଙ୍ଗରେ ବିରି ଡାଲି, କଲରା ଆଳୁ ଭର୍ତ୍ତା, ଛତୁ ଭଜା ଆଉ ଆମର ସ୍ପେଶାଲ ଆଇଟମ୍ ବେସର ଦିଆ ଛତୁ ପତ୍ରପୋଡ଼ା। ଛତୁ ପତ୍ରପୋଡ଼ା ଆଇଟମ୍ଟା କାହାକୁ କାହାକୁ ପସନ୍ଦ, ମୋତେ କମେଣ୍ଟରେ ଜଣାଇବେ। ଆଜି ଦେଶୀ ଖାଇବା ସାଙ୍ଗରେ ପୁରା ଦେଶୀ ଆଇଟମ୍ ଆମର ସବୁ ବହୁତ ଡେଲିସିୟସ୍ ଦେଖାଯାଉଛି। ଆପଣଙ୍କର ଆ ଭିତରୁ କେଉଁଟା ଫେଭରେଟ୍, ମୋତେ କମେଣ୍ଟରେ ଜଣାଇବେ। ମୋର ତ ସବୁ ବହୁତ ପସନ୍ଦ। ଆସନ୍ତୁ, ଏବେ ଖୋଲି ଦେଖିବା ଆମର ଯେଉଁ ଗିଫ୍ଟ ର୍ୟାପ୍ ହେଇଥିଲା, ତା ଭିତରେ କେତେ ଟେଷ୍ଟି ଡିଲିସିୟସ୍ ଖାଇବା ଆମର ବାହାରିବ। ବାସ୍ନାରେ ତ ଘର ମହକୁଥିଲା, ଆଉ ମୁଁ କ'ଣ କହିବି ସେ କଥା। କେତେ ସୁନ୍ଦର ହେଇଛି ଆଉ ଟେଷ୍ଟ ତ ଅସମ୍ ଥିଲା। ଯିଏ ଟେଷ୍ଟ କରିବ, ସେ ଜାଣିପାରିବ ଆର ମଜାଟା କ'ଣ। ପଖାଳ ହଉ କି ଗରମ ହଉ, ଛତୁ ପତ୍ର ପୋଡ଼ାର ମଜାଟା ସତରେ ବହୁତ ନିଆରା। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା, ନିଜର ମତାମତ ଦେବାକୁ ଭୁଲିବେନି। ମୋର ତ ଆଜିର ଏଇ ସାଧା ଗାଉଁଲି ଖାଦ୍ୟଟା ଭାରି ଟେଷ୍ଟି ହେଇଥିଲା। କ'ଣ ଆପଣମାନଙ୍କୁ ବି ପସନ୍ଦ ଏମିତି ଦେଶୀ ଖାଇବା?